ଜୟ ଜଗନ୍ନାଥ। ଭଲ କଥା ଶୁଣିବା ଜୀବନ ଗଢ଼ିବାର ଆଉ ଏକ ଗୋଟେ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା। ସଂସ୍କୃତ ସାହିତ୍ୟରେ ଆମ ନୀତିକାରମାନେ ଛୋଟ ଛୋଟ କଥାରେ ଆମ ଜୀବନକୁ ସରସ, ସୁନ୍ଦର, ଉଚ୍ଚକୋଟୀର ଓ ମର୍ଯ୍ୟାଦା ସମ୍ପନ୍ନ କରିବା ପାଇଁ ଅନେକ ପ୍ରୟାସ ନେଇଛନ୍ତି। ସେ ବ୍ୟାସଦେବ ହୁଅନ୍ତୁ, ବାଲ୍ମୀକି ହୁଅନ୍ତୁ, ଚାଣକ୍ୟ ହୁଅନ୍ତୁ, ଭର୍ତ୍ତୃହରି ହୁଅନ୍ତୁ, ଅନେକ ନୀତିକାରମାନେ ଆମ ଜୀବନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ନେବା ପାଇଁ ସତତ ଚେଷ୍ଟା କରିଛନ୍ତି। ଗୋଟେ ଛୋଟିଆ କଥା, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦରୋ ଭବତି, ମଳୟେ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁମ୍ ଇନ୍ଧନମ୍ କୁରୁତେ। ଜୀବନରେ ଆପଣ କାହା ସହିତ ଅତ୍ୟନ୍ତ ଘନିଷ୍ଠ ହେବେନି। ଜୀବନରେ କାମ ନଥାଇ ଆପଣ ବାରମ୍ବାର କାହା ଘରକୁ ଯିବା ଦରକାର ନାହିଁ। ଅତି ପରିଚୟ ଅବଜ୍ଞା, ଅତ୍ୟନ୍ତ କ୍ଲୋଜନେସ୍ ହେଲେ ଆପଣଙ୍କ ପ୍ରତି ଯେଉଁ ରେସ୍ପେକ୍ଟ ରହିବା କଥା, ସେଇଟା ଧୀରେ ଧୀରେ କୋହଳ ହେଇଯାଏ। ସନ୍ତତ ଗମନାତ ଅନାଦର ଭବତି। ଆପଣ ଗୋଟେ ଲୋକକୁ ବାରମ୍ବାର ତା ଘରକୁ ଯିବେ, ତାଦ୍ୱାରା କ'ଣ ହେବ ନା ଆପଣଙ୍କ ପ୍ରତି ଯେଉଁ ଫୋକସ୍, ଇଏ ମୋ ଭାଇ, ଇଏ ମୋ ମାମୁଁ, ଇଏ ମୋ ଭିଣେଇ, ଏଇ ଫୋକସ୍ଟା ଧୀରେ ଧୀରେ ମଧ୍ୟ ହାଲୁକା ହେଇଯାଏ। ଅନାଦର ଭବତି, ଆଦର ଯତ୍ନଟା କମିଯାଏ। ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, ମଳୟେ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁମ୍ ଇନ୍ଧନମ୍ କୁରୁତେ। ମଳୟ ପର୍ବତରେ ବାସ କରୁଥିବା ଯେଉଁ ସବରୁଣୀମାନେ, ମଳୟ ପର୍ବତରେ ବହୁତ ସାରା ଚନ୍ଦନ ଗଛ ଅଛନ୍ତି, ସେମାନେ ଚନ୍ଦନ ଗଛର ଗୁରୁତ୍ୱକୁ ଅନୁଭବ କରନ୍ତି ନାହିଁ, ବୁଝନ୍ତି ନାହିଁ ଚନ୍ଦନ ଗଛର ମୂଲ୍ୟଟା କେତେ, ଚନ୍ଦନ ଗଛର ଉପକାରିତା କେତେ, ତା'ର ପ୍ରୟୋଗ କ'ଣ। ଏଇ ବିଷୟରେ ସେ ଯେଉଁ ଅନପଢ଼, ପାଠ ପଢ଼ିନଥିବା ସେ ସବରୁଣୀମାନେ, ସେମାନେ ଚନ୍ଦନ ଗଛର ଗୁରୁତ୍ୱକୁ ଉପଲବ୍ଧି କରିପାରନ୍ତି ନାହିଁ। କାରଣ ସେମାନେ ସେ ଚନ୍ଦନ ବନ ଭିତରେ ବାସ କରୁଛନ୍ତି। ହଁ, ଗଛ ତ ଗଛ। ଯଦ୍ୱାରା ପରିଣାମ ତ ସେ କ'ଣ କରନ୍ତି ନା ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ରୋଷେଇ ପ୍ରକ୍ରିୟା, ଜାଳେଣୀ କାଠ ରୂପରେ ଚନ୍ଦନ ଗଛକୁ ସେମାନେ ବ୍ୟବହାର କରିବାରେ ସାମାନ୍ୟତମ ଦ୍ୱିଧାବୋଧ ପ୍ରକାଶ କରନ୍ତି ନାହିଁ। କାରଣ ଚନ୍ଦନ ଗଛକୁ ସେ ପ୍ରତି ମୁହୂର୍ତ୍ତରେ 24 ଘଣ୍ଟା, ଦେଖ, ଗଛ ତ ଗୋଟେ ଗଛ, ଆମ ପାଇଁ ଚନ୍ଦନ ଗଛ ପ୍ରଭୁଙ୍କ ପାଇଁ ଅର୍ପଣ କରିବା ପାଇଁ ଆମ ଭିତରେ ସତତ ବ୍ୟଗ୍ରତା ଥାଏ। ଚନ୍ଦନ ଆମ ପାଇଁ ବହୁତ ଗୋଟେ ମୂଲ୍ୟବାନ ପଦାର୍ଥ ଅଟେ। ଦେଖନ୍ତୁ, ଗୋଟେ ଛୋଟିଆ କଥାରେ କେତେ କଥା ଅଛି। ତେଣୁ ଅତ୍ୟନ୍ତ ପରିଚୟ, ସବୁବେଳେ କାହା ଘରକୁ ଯିବା ଦ୍ୱାରା ଏ ଅନାଦର ଏବଂ ମର୍ଯ୍ୟାଦା ହାନି ଘଟେ, ଯେମିତି ସବରୁଣୀମାନେ ଚନ୍ଦନ ଗଛର ମୂଲ୍ୟବୋଧକୁ ବୁଝିପାରିଲେ ନାହିଁ। ଏ କଥା ଯଦି ଆମ ଆମ ଜୀବନରେ ଲଗେଇବା, ଆମ ଜୀବନର ଅନେକ କଥା ଅସଜଡ଼ା ମଧ୍ୟ ସଜାଡ଼ି ଯାଇପାରିବ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ କହିବି। ମୋର ଏଇ ଛୋଟ ଛୋଟ ଭଲ କଥା ଆପଣମାନଙ୍କୁ ଭଲ ଲାଗୁଥିଲେ